ଏ ହେଉଛନ୍ତି ତରା ପ୍ରଧାନ। ବୟସ 95। ପରିବାର ସଦସ୍ୟ କହିଲେ ଇଏ ଏକୁଟିଆ। ଆଉ ଯଦି ସମ୍ପତ୍ତି କଥା କହିବା, ଏହି ଚରିପାଲ କୁଡ଼ିଆ ଛଡ଼ା ଆଉ କିଛି ନାହିଁ। ଆପଣମାନେ ଦେଖି ଭାବୁଥିବେ, କ'ଣ କି ଏଠାରେ ଏମିତି 6 ବର୍ଷ ରହିପାରିବ? ହେଲେ ଏହି ବୁଢ଼ୀ ମାଉସୀ ଏହି କୁଡ଼ିଆରେ 6 ବର୍ଷ ବିତେଇଛନ୍ତି। ସେ ଖରା ହେଉ କି ବର୍ଷା, ତାଙ୍କ ପାଇଁ ସାହା ଏହି ଚରି ଘୋଡ଼ା କୁଡ଼ିଆ। ଆପଣମାନେ ଦେଖିପାରୁଥିବେ କି ମାଉସୀ କେଉଁ ଅବସ୍ଥାରେ ରହୁଛି। ବୟସ କଲାଣି, ଦେହର ଚମଡ଼ା ଧୁଡ଼ୁଧୁଡ଼ୁ ହୋଇଗଲାଣି। ହେଲେ ଜୀବନ ଯୁଦ୍ଧରେ ହାର ନ ମାନି ସଂଘର୍ଷ କରୁଛନ୍ତି। ଥରଥର ହାତରେ ଗୋଟିଏ ବାଡ଼ି ଠାରି କେମିତି ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି, ତାହା ଦେଖିଲେ ଆଖିରୁ ଲୁହ ଆସିଯାଉଛି। ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ତୁମ୍ବେ ଗ୍ରାମର ଘଟିତଳ ସାହିର ଏ ମାଉସୀ ହେଉଛନ୍ତି ତରା ପ୍ରଧାନ। ତାଙ୍କ ସ୍ୱାମୀ ଗତ 60 ବର୍ଷ ପୂର୍ବରୁ ତାଙ୍କୁ ଛାଡ଼ି ଆରପାରିକୁ ଗଲେଣି। ଆଉ ଗୋଟିଏ ଝିଅକୁ ନିଜର ସବୁକିଛି ଭାବି ବଡ଼ କରିଥିଲେ। ହେଲେ ସେ ବାହାଘର ହେବା ପରେ ସେ ମଧ୍ୟ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ଆଉ ବୃଦ୍ଧା ମାଉସୀ ହୋଇଗଲା ଏକୁଟିଆ। କ'ଣ ଆଉ କରିବ, କାହାକୁ ଆଉ କହିବ? ନିଜର ଭାଗ୍ୟକୁ ଆଦରି ଯେଉଁ ଚାଳ ଘରଟିରେ ରହୁଥିଲା, ସେହି ଚାଳ ଘରଟି 6 ବର୍ଷ ତଳେ ବର୍ଷାରେ ଭାଙ୍ଗିଲା। ବୁଢ଼ୀ ମଣିଷଟିଏ ଘର କେମିତି କରିବ? ଶେଷରେ ସାହି ପିଲାମାନେ ଏହି ଚରି କୁଡ଼ିଆଟିଏ କାଟିଦେଲେ। ଆଉ ସେହିଦିନଠାରୁ ମାଉସୀ ପାଇଁ ହୋଇଗଲା ଘର। ଏହି ଘରେ ନା ଅଛି କବାଟ, ନା ଅଛି ଝରକା। ସିଏ ତାଙ୍କ ବୟସ ପାଖ 100 ବର୍ଷ ପ୍ଲସ୍ ହେବନି। ତାଙ୍କ ସ୍ୱାମୀ ମରିବାଟା ବି 60 ବର୍ଷ ପାଖକୁ ହେଇଯିବଣି। କିନ୍ତୁ ତା'ର ପୁଅ ଝିଅ ନାହିଁ, ସେ ବହୁତ କଷ୍ଟରେ ଚଳୁ। ଯାହା ଥିଲା ଜମିବାଡ଼ି କିଣୁ ପାଣି ଖାଇଦେଲା, ଖାଇଦେଲା ପରେ ଲାଷ୍ଟରେ ତା ଘରଦ୍ୱାର ଯେଉଁ ଉଜୁଡ଼ି ଗଲା। ସେଠି ଗୋଟେ ଜରିପାଲ ଖଣ୍ଡ ସାହି ଲୋକ ଦେଇକିନି ସେ ରହୁଛି ସେଠି। ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି, କେତେବେଳେ ସାହି ଲୋକ ଯାଉଛି। ସେ ଆଗ ସ୍କୁଲରେ ରହୁଥିଲା, ସ୍କୁଲରେ ରହୁଥିଲା, ତା'ର ପିଲାଙ୍କ ପାଠ ପଢ଼ାପଢ଼ି ପାଇଁ ଅସୁବିଧା ହେଲା। ତେଣୁ ସେ କ'ଣ କଲେ, ସ୍କୁଲ ବାହାର କରିଦେଲେ, ଏଠି ଗୋଟେ ଚାଳିଆ ଖଣ୍ଡେ କରିଦେଲେ। ସ୍କୁଲବାଲା ବି ମଝି ମଝିରେ ଖାଇବାକୁ ଦିଅନ୍ତି ଯେଉଁ ସ୍କୁଲ ଖୋଲା ହୁଏ। କିନ୍ତୁ ସ୍କୁଲ ବନ୍ଦ ହେଲା, ଇଏ ସମର ଭ୍ୟାକ୍ସନ୍ ଗଲା, ତେଣୁ ସାହି ଲୋକ ସାହି ପଡ଼ିଶା ଲୋକ ତା ପାଇଁ ଭାତ ଏମିତି ଆଣିକିନି ସେ ମୁଢ଼ି ଚଳୁଛି ଆଉ। ନାଇଁ ନାଇଁ, ୟାକୁ ୟାର ଇଏ ନିରାଶ ଲୋକ ଅସହାୟ। ଯଦି ସରକାରଙ୍କ ତରଫରୁ କେଉଁଠି ଖୋଲା ଯାଇଥିବ ମାନବ ସେବା କେନ୍ଦ୍ର ବା ବୃଦ୍ଧାଶ୍ରମ, ସେଠି ନେଲେ ଆହୁରି ବହୁତ ଭଲ ହୁଅନ୍ତା। ବର୍ଷା ଦିନରେ ଏହି ଘରଟି ପାଲଟି ଯାଇ ପୋଖରୀ, ଆଉ ଖାଇବାକୁ ନାହିଁ। କେଉଁଦିନ କେମିତି ସାହି ଲୋକ ଦିଅନ୍ତି, ତ କେଉଁଦିନ ସ୍କୁଲ ପିଲାମାନେ ଦେଖି ମାଉସୀକୁ ଖାଇବାକୁ ଦିଅନ୍ତି। ଆଉ ଯେଉଁଦିନ ସ୍କୁଲ ବନ୍ଦ ହୋଇଯାଏ, ମାଉସୀଟି ଭୋକରେ ଛଟପଟ ହୁଏ। ଆପଣ ଦେଖନ୍ତୁ ମାଉସୀ କେମିତି କାନ୍ଦି କାନ୍ଦି ନିଜର ଦୁଃଖ କହୁଛି। ମାଉସୀ, ତମ ନାଁଟା? ତରା ପ୍ରଧାନ। ବାବୁ କଞ୍ଜରା। ଯେଉଁ ଦିନ ଏଇ ଘର ଖଣ୍ଡ ଯେଉଁ ଭାଙ୍ଗିଲାନି କି ଏଇଠି ଅଛି ପାଲ ଘରେ ରହିଲେ ଏଇ ଘର ନାହିଁ ଯଦି ଏଇ ସ୍କୁଲରେ ରୋଷେଇ କରିଦିଏ ସାର କ'ଣ ସେ କହିବେ, ବୁଢ଼ୀ କହିବେ ଏତିକି ଭାତ ଖାଉଛି, ଚାନ୍ଦି ମା ରାନ୍ଧେ ଦିଏ ଏତିକି। ପାଖରେ ଅଛି ଛିଣ୍ଡା ଲୁଗା, ଆଉ କିଛି ବାସନ, ତା ଛଡ଼ା କିଛି ନାହିଁ। ଆଉ ପ୍ରତ୍ୟେକ ଦିନ କଇଁ କଇଁ ହୋଇ କାନ୍ଦି କାନ୍ଦି ଭାଗବତକୁ ଡାକୁଛି ଏହି ବୁଢ଼ୀ ମାଉସୀ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।